ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟ ବ୍ଲଗ୍ସର ଆଉ ଏକ ନୂଆ ଏପିସୋଡ଼କୁ। କମ୍ ଖର୍ଚ୍ଚରେ ଆଖି ଦେଖିଲା ଭଳି, ମନ ପୂରିଲା ଭଳି ଦର୍ଶନୀୟ ସ୍ଥାନ ବୁଲିବାକୁ ଚାହୁଁଛନ୍ତି କି? ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୋ ଦେଶ ଭାରତର ପ୍ରମୁଖ ରାଜ୍ୟ ଓଡ଼ିଶାର ପ୍ରମୁଖ ଜିଲ୍ଲା ବାଲେଶ୍ୱରରେ ଥିବା ଶ୍ରୀଜଙ୍ଗ ଗ୍ରାମର ରାଧାକୃଷ୍ଣ ମନ୍ଦିର ବୁଲିବାକୁ ଯିବା। ଏହି ସ୍ଥାନକୁ ଆପଣଙ୍କୁ ଆସିବାକୁ ହେଲେ ବାଲେଶ୍ୱରରୁ ମାତ୍ର 18 କିଲୋମିଟର ଓ ଗୋପାଳପୁରରୁ ମାତ୍ର 7 କିଲୋମିଟର ବାଟ ଆସିବାକୁ ପଡ଼ିବ। ବହୁତ ସୁନ୍ଦର ଜାଗା। ଏହି ଗୋଟିଏ ସ୍ଥାନକୁ ଆସିଲେ ଆପଣମାନେ ଶ୍ରୀକୃଷ୍ଣଙ୍କର ଜୀବନୀକୁ ଅତି ପାଖରୁ ଦେଖିପାରିବେ ଓ ଅନୁଭବ କରିପାରିବେ ମଧ୍ୟ। ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୀଳାଖେଳାକୁ ଏଇଠାରେ ଚିତ୍ରଣ କରି ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଦେଖିବା କେତେ ସୁନ୍ଦର ଦୃଶ୍ୟ। ମାନେ ଏତେ ସୁନ୍ଦର ଦୃଶ୍ୟ ଯେ ଆଖି ଦେଖିଲେ, ମାନେ ଆଖି ଦେଖିବ କିନ୍ତୁ ମନ ଭରି ଉଠିବ। ଦେଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି ଆପଣମାନଙ୍କ ସାମ୍ନାରେ। ରାଧେ ରାଧେ ସାଙ୍ଗମାନେ। ଆପଣମାନେ ଭାବୁଛନ୍ତି କି ମୁଁ କାହିଁକି ରାଧେ ରାଧେ କହିଲି, କୃଷ୍ଣଙ୍କ ନାଁ ନେଲିନି? କାରଣ ରାଧାଙ୍କୁ ଡାକିଲେ ପ୍ରଥମେ କୃଷ୍ଣ ଶୁଣନ୍ତି। କାହିଁକି ନା କୃଷ୍ଣ କାନ ପାରିଥାନ୍ତି ତାଙ୍କ ରାଧାକୁ କିଏ କ'ଣ କହିଲେ କି। ସେଥିପାଇଁ ମୁଁ ରାଧେ ରାଧେ କହିଲି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଡାକ କୃଷ୍ଣ ଶୁଣନ୍ତୁ, ତାହେଲେ କମେଣ୍ଟରେ ରାଧେ ରାଧେ ଲେଖିଦିଅନ୍ତୁ। ଭିତରେ କିଏ ଅଛ କି? ଟିକେ କବାଟଟା ଖୋଲା, ଆମେ ଟିକେ ଭିତରକୁ ଯିବୁ। ନାଇଁ, ଭିତରେ କେହି ନାହାନ୍ତି। ଆଉ ଥରେ ଆସିଥିଲି, ଭିତରକୁ ଛାଡ଼ିଥିଲେ, କିନ୍ତୁ ଆଜି ବୋଧେ ଭିତରକୁ ଦେଇଯାଇଛନ୍ତି। ସୁନ୍ଦର ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ଦେଖନ୍ତୁ ଭିତରେ କିପରି। ଏ ଯେଉଁ କାନ୍ଥରେ ଦେଖୁଛନ୍ତି କାଚ ଭିତରେ, ଏ ଶ୍ରୀକୃଷ୍ଣଙ୍କର ଲୀଳା ଖେଳାକୁ ଏଇଠି ସ୍ଥାନିତ କରାହେଇଛି। ମାନେ ଏଇ ମୂର୍ତ୍ତି କାରିଗର ମାନଙ୍କର ଏହି କଳା ପୁରା ଶ୍ରୀକୃଷ୍ଣଙ୍କୁ ଜୀବିତ କରିଦେଉଛି। ସେଥିପାଇଁ ଏହାକୁ କାଚ ବକ୍ସ ଭିତରେ ପୁରାଇ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରି ରଖାହେଇଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ମନ ପୂରିଲା ଭଳି, ଆଖି ଦେଖିଲା ଭଳି ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ରାଧେ ରାଧେ। କିପରି ଶ୍ରୀକୃଷ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କରିଥିଲେ, ତାହା ସବୁ ଏଠି ଆମେ ଦେଖିଲେ। ଏବେ ଆସ ଯିବା ଟିକେ ବାହିରକୁ ଏବଂ ଏଠାରେ ଆଉ ଏକ ମନ୍ଦିର ଅଛି। ଆଉ ଉପରକୁ ଆସନ୍ତୁ ଯିବା। ଏଠି ମଧ୍ୟ ଦେଖେଇବି କିପରି କୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ କାନିଆଙ୍ଗୁଳିରେ ଟେକି ରଖିଛନ୍ତି, ତାହା ମଧ୍ୟ ଏଠାରେ ଆପଣମାନେ ଦେଖିବେ। ଇଏ ଆଉ ସେ ରମ୍ଭା ଉର୍ବଶୀ ମେନକା ଭିତରୁ କେହି ଦୁଇ ଜଣ ନୁହେଁ ତ? ହେଇଥିବେ, କାହିଁକିନା ଦର୍ଶନୀୟ ସ୍ଥାନ ନା, ଭଗବାନଙ୍କ ଜାଗା, ଥିବେ ନିହାତି। ଏ ଦେଖନ୍ତୁ, ଶ୍ରୀକୃଷ୍ଣ କିପରି କାନି ଆଙ୍ଗୁଠିରେ, ଆହା କି ମନୋରମ ଦୃଶ୍ୟ, କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଟେକି ରଖିଛନ୍ତି। ଏ ଯେଉଁ ପାହାଡ଼ ଦେଖୁଛନ୍ତି ବା ପର୍ବତ ଦେଖୁଛନ୍ତି, ଏଇଟା ଗୋବର୍ଦ୍ଧନ ପାହାଡ଼ ବୋଲି ଏହାକୁ ଏଠି ସ୍ଥାନିତ କରାହେଇଛି। ରମ୍ଭା ଉର୍ବଶୀ ଦୁଇ ଜଣ ଠିଆ ହେଇଛନ୍ତି ବୋଧେ, ଇଏ ତାଙ୍କୁ ଜଗିଛନ୍ତି। ଯାହା ହଉ, ଜଗିଥାଉ ସେମିତି। ଏବେ ଟିକେ ବାହାରର ଦୃଶ୍ୟ ଦେଖନ୍ତୁ, କି ସୁନ୍ଦର ଦୃଶ୍ୟ। ଏଇ ଯେଉଁ ମନ୍ଦିର ଦେଖୁନାହାନ୍ତି ଏଇ ପାଣି ଭିତରେ, ଆମେ ଏଇ ମନ୍ଦିର ଦେଇକି ଆସିଲେ ଏଠିକି। ଏଇଟା ହେଉଛି ମନ୍ଦିର, ପାଣି ଭିତରେ ଅଛି ହେଲା। ତାପରେ ଟିକେ ସୁନ୍ଦର ସବୁଜ ବନାନୀ ଭିତର ଦେଇ ପଶିବା। ସୁନ୍ଦର ଫୁଲ ଫୁଟିଛି। ସବୁଜ ହେଲେ ପ୍ରକୃତି ସୁନ୍ଦର ଲାଗେ, କାହିଁକିନା ପ୍ରକୃତି ମାନେ ହିଁ ସବୁଜ। ଯଦି ଆମେ ଏଇମାନଙ୍କୁ ନ ବଞ୍ଚେଇବା, ତାହେଲେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ପ୍ରଥମେ ଆମକୁ ପ୍ରକୃତିକି ବଞ୍ଚେଇବାକୁ ପଡ଼ିବ। ସମସ୍ତେ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯେ ଯେଉଁଠି ବି ପାରୁଛନ୍ତି ଗଛକୁ ଲଗାନ୍ତୁ, ହେଲେ ତାକୁ ବଞ୍ଚାଇବା ପାଇଁ ବି ମଧ୍ୟ ଚେଷ୍ଟା କରନ୍ତୁ। ଏତେ ସବୁ ଭିତରେ ଆମେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଶ୍ରୀକୃଷ୍ଣ କିପରି ବାସୁକି ନାଗ ଉପରେ ଚଢ଼ି ନୃତ୍ୟ କରୁଛନ୍ତି। ଆହା କି ମନୋରମ ଦୃଶ୍ୟ। ରାଧେ ରାଧେ। ଆସ ଯିବା। ଆଗରେ ମଧ୍ୟ ମହାଦେବ ଦେଖାଦେଲେଣି। ମୁଁ କଳ୍ପନା କରିପାରୁନି, ଏତେ ସୁନ୍ଦର ଲାଗୁଛି ସ୍ଥାନ। ଆଉ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇଠି ପାଣି ବାହାରେ, ଉପରକୁ ପାଣି ଉଠେ। ରାତିରେ ବହୁତ ସୁନ୍ଦର ଦେଖାଯାଏ। ସାମ୍ନାରେ ମହାଦେବ ବସିଥାନ୍ତି ଏବଂ ଏଠୁ ପାଣି ବାହାରୁଥାଏ। ରାତିରେ ବହୁତ ସୁନ୍ଦର ଦେଖାଯାଏ। ଯଦି କେହି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆସିକି ଏଠି ବୁଲିକି ଯାଇପାରିବେ ନିଶ୍ଚୟ। ବହୁତ କମ୍ ଖର୍ଚ୍ଚରେ ଆପଣ ଆସି ଏଠୁ ସୁନ୍ଦର ଜାଗାକୁ ବୁଲିକି ଯାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ ଏବଂ ଶ୍ରୀଜଙ୍ଗରେ ଥିବା ଶିବଲିଙ୍ଗ ଉପରେ ଭିଡ଼ିଓଟି ପାର୍ଟ 2ରେ ଆସିବ। ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମୁଁ ଚିନୁ, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।